ବନ୍ଧୁଗଣ, ଥଣ୍ଡା କାଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମେ ଅନେକ ପ୍ରକାର ମେଡିସିନର ସେବନ କରିଥାନ୍ତି। କଫ ତ ଛାଡ଼ିଯାଏ, କିନ୍ତୁ ଥଣ୍ଡା ଆମ ଶରୀରରୁ ଛାଡ଼ିନଥାଏ। ଯେକୌଣସି ପ୍ରକାରର ମେଡିସିନର ଆପଣ ପ୍ରୟୋଗ କରନ୍ତୁ, ଥଣ୍ଡା ଆପଣଙ୍କର ଶରୀରରେ ସବୁବେଳେ ରହିଥାଏ। ଏହି ସମସ୍ୟା ଦୂର କରିବା ପାଇଁ ଆମେ ଅନେକ ପ୍ରକାର ଔଷଧର ସେବନ କରିଥାନ୍ତି, ଯାହା ଆମ ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ମେଡିସିନ ମଧ୍ୟ ଆପଣଙ୍କ ଶରୀରକୁ ବହୁତ ପ୍ରକାରର ସାଇଡ୍ ଇଫେକ୍ଟ ପକାଇଥାଏ। ଥଣ୍ଡା ବା କାଶ ବା କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ପ୍ରାକୃତିକ ଘରୋଇ ଉପଚାର ନେଇ ଆସିଛି। ବିଶ୍ୱାସ କରନ୍ତୁ, ଏହା ବହୁତ ଚମତ୍କାରୀ ଅଟେ। ଏହାର ନିହାତି ଆପଣ ସେବନ କରନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା ଏବଂ କଫ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। କେବେ ବି ଆପଣଙ୍କୁ ଥଣ୍ଡା ଏବଂ କାଶ ହେବ ନାହିଁ କିମ୍ବା ଆପଣଙ୍କର କଫ କେବେ ବି ଜମିବ ନାହିଁ। ଏହା ବହୁ ପରୀକ୍ଷିତ ଅଟେ। ବହୁ ପୁରାତନ କାଳରୁ ଲୋକମାନେ ଏହାର ପ୍ରୟୋଗ ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ କରି ଆସୁଛନ୍ତି। ଏହା ବନାଇବା ବହୁତ ସହଜ ଅଟେ। ଏହା ଆପଣଙ୍କର ରୋଷେଇ ଘରେ ମିଳୁଥିବା ସାମଗ୍ରୀରୁ ଏହା ବହୁତ ସହଜରେ ପ୍ରସ୍ତୁତ ହୋଇପାରିବ। ଏହାକୁ ଆପଣ ନିହାତି ବନାନ୍ତୁ ଏବଂ ଆପଣଙ୍କର ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ନିହାତି ପ୍ରୟୋଗ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣ ଏହାକୁ କେମିତି ବନାଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ରସୁଣ ଆପଣଙ୍କର ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ କେତେ ଅଧିକ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହା ବହୁତ ଗରମ ହୋଇଥାଏ ଆମ ଶରୀର ପାଇଁ। ଆଜିର ଏହି ଉପଚାର ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ଗୋଟିଏ ରସୁଣ। ଏବେ ଆପଣ ଏହି ରସୁଣ ପାଖୁଡ଼ାର ସମସ୍ତ ଚୋପାକୁ କାଢ଼ି ଦିଅନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ଆପଣ ଏକ ପ୍ୟାନ୍ ନିଅନ୍ତୁ ଏବଂ ଏଥିରେ ଛଡ଼େଇ ରଖିଥିବା ରସୁଣ ପାଖୁଡ଼ା ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ଏହି ରସୁଣ ପାଖୁଡ଼ା ଗୁଡ଼ିକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବେ କଳା ନ ପଡ଼ିଯିବ। ସମ୍ପୂର୍ଣ୍ଣ ଭାବେ କଳା ପଡ଼ିବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜନ୍ତୁ। ଦେଖନ୍ତୁ, ଆମ ରସୁଣ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲା ଏବଂ କଳା ପଡ଼ିଗଲା। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାର ଗୁଣ୍ଡ ବନେଇ ଦେବା। ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହା ଫାଇନ୍ ପାଉଡରରେ ପ୍ରସ୍ତୁତ ହୋଇଗଲା। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 50 ଗ୍ରାମ ମହୁ। ମହୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ସର୍ବଦା ଆପଣ ପ୍ରାକୃତିକ ମହୁର ପ୍ରୟୋଗ କରନ୍ତୁ। ଥଣ୍ଡା ଏବଂ କଫ ଭଳି ସମସ୍ୟା ପାଇଁ ମହୁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ମହୁ ମଧ୍ୟ ଆମ ଶରୀର ପାଇଁ ବହୁତ ଅଧିକ ଗରମ ହୋଇଥାଏ। ଏହା ଆପଣଙ୍କର ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣ ଏହି ଗୁଣ୍ଡରେ 50 ଗ୍ରାମ ମହୁକୁ ସମ୍ପୂର୍ଣ୍ଣ ମିଶାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଜାଣିବା ଆପଣ ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କେମିତି କରିବେ। ବଡ଼ ବ୍ୟକ୍ତିମାନେ ଏହାର ଯଦି ସେବନ କରନ୍ତି, ତେବେ ଏତିକି ମାତ୍ରାରେ ସେମାନେ ସେବନ କରିପାରିବେ। ଯଦି ଛୋଟ ପିଲାମାନେ ଏହାର ସେବନ କରନ୍ତି, ତେବେ ଆପଣ କେବଳ ଏହାକୁ ଏମିତି ଆଙ୍ଗୁଳି ଟିପରେ ନିଅନ୍ତୁ ଏବଂ ପିଲାଙ୍କୁ ଚଟେଇ ଦିଅନ୍ତୁ। 6 ବର୍ଷର ଅଧିକ ଶିଶୁମାନଙ୍କୁ ଆପଣ ଏହିପରି ଭାବେ ଏହାକୁ ଖୁଆଇ ପାରିବେ। ଏହା ଆପଣଙ୍କର ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଚମତ୍କାରୀ ଏବଂ ପୁରାତନ ପ୍ରାକୃତିକ ଉପାୟ ଅଟେ। ଏହାର ଥରେ ଆପଣ ନିହାତି ପ୍ରୟୋଗ କରନ୍ତୁ। ଏହାକୁ ଆପଣ ଚାହିଁଲେ ଷ୍ଟୋର କରି ରଖିପାରିବେ। କୌଣସି ବି କାଚ ବୋଟଲରେ ଆପଣ ଏହାକୁ ଷ୍ଟୋର କରି ରଖିପାରିବେ। ବିଶ୍ୱାସ କରନ୍ତୁ, ଏହା ଆପଣଙ୍କର ଥଣ୍ଡା ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଚମତ୍କାରୀ ଘରୋଇ ଉପଚାର ଅଟେ। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।